ଆଜି ଆମେ ଜାଣିବା କନାପାଙ୍କ ଚରମ ବଳିଦାନ ବିଷୟରେ। ବହୁ ପୁରାଣ ସମୟ କଥା। ଶ୍ରୀକାଳହସ୍ତି ପର୍ବତରେ ଏକ ଜଙ୍ଗଲୀ ଶିକାରୀ ଥିଲେ, ନାମ କନାପା। ସେ ପଢ଼ିଲିଖିତ ନଥିଲେ, କିନ୍ତୁ ନାମରେ ଭଗବାନ ଶିବଙ୍କ ପ୍ରତି ଅଟୁଟ ଭକ୍ତି ଥିଲା। ପ୍ରତିଦିନ ସେ ଜଙ୍ଗଲରୁ ଶିକାର କରି ଆଣି ସରଳ ମନରେ ଶିବଲିଙ୍ଗକୁ ଅର୍ପଣ କରୁଥିଲେ। ଏକ ଦିନ ସେ ଦେଖିଲେ ଶିବଲିଙ୍ଗରୁ ରକ୍ତ ଝରୁଥିଲା। ଏହା ଦେଖି କନାପାଙ୍କ ହୃଦୟ କମ୍ପି ଉଠିଲା। ସେ ଭାବିଲେ, ମୋ ଠାକୁର ଯନ୍ତ୍ରଣାରେ ଅଛନ୍ତି। ବିଳମ୍ବ ନକରି ସେ ନିଜ ଚକ୍ଷୁ ବାହନ କରି ଲିଙ୍ଗ ଉପରେ ରଖିଦେଲେ। ରକ୍ତପାତ ରୁକିଗଲା, କିନ୍ତୁ ଆଉ ଏକ ଚକ୍ଷୁରୁ ରକ୍ତ ବହି ଝରିଲା। ତେବେ କନାପାଙ୍କ ଦ୍ୱିତୀୟ ଚକ୍ଷୁ ବଳିଦାନ ଦେବାକୁ ଯାଉଥିଲା ବେଳେ ଭଗବାନ ଶିବ ତାଙ୍କୁ ରୋକିଦେଲେ। ଶିବ ପ୍ରକଟ ହୋଇ କହିଲେ, "କନାପା, ତୋର ଭକ୍ତି ଅତୁଳନୀୟ।" ସେ ତୁରନ୍ତ କନାପାଙ୍କ ଦୁଇ ଚକ୍ଷୁ ପୁନଃ ଫେରାଇ ଦେଲେ। ସେହି ସ୍ଥାନରେ ଶିବ ଶ୍ରୀକାଳହସ୍ତି ବାୟୁଲିଙ୍ଗ ରୂପରେ ପୂଜିତ ହେଲେ। ଆଜି ବି ଏହି ମନ୍ଦିର କନାପାଙ୍କ ନିଷ୍କଳଙ୍କ ଭକ୍ତି ଓ ଚରମ ବଳିଦାନର ସାକ୍ଷୀ ହୋଇ ରହିଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।